ଆଜିର ମୁଖ୍ୟ ଖବର ଭାରତୀୟ ରେଳ ଇତିହାସରେ ନୂଆ ଅଧ୍ୟାୟର ସୃଷ୍ଟି। ଉଦ୍ଘାଟିତ ହୋଇଛି ବହୁ ପ୍ରତୀକ୍ଷିତ 508 ରେଳ ଷ୍ଟେସନର ପୁନର୍ବିକାଶ କାର୍ଯ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ଆଜି ଏହାର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ଭାରତୀୟ ରେଳ ଇତିହାସରେ ନୂଆ ଅଧ୍ୟାୟର ସୃଷ୍ଟି ହୋଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଶର ଅତ୍ୟାଧୁନିକ ଟ୍ରେନ୍ ସଂଖ୍ୟା ବୃଦ୍ଧି ପାଇଛି। ଉତ୍ତର ପୂର୍ବ ରାଜ୍ୟରେ ରେଲୱେର ବିସ୍ତାର ପାଇଁ ଗୁରୁତ୍ୱ ଦିଆଯାଇଛି। ଏପରିକି ନାଗାଲାଣ୍ଡରେ 100 ବର୍ଷ ପରେ ଦ୍ୱିତୀୟ ରେଳ ଷ୍ଟେସନ ନିର୍ମାଣ ହୋଇଛି। ଟ୍ରେନ୍ର ବାୟୋ ଟଏଲେଟ୍ ସଂଖ୍ୟା 28 ଗୁଣା ବୃଦ୍ଧି ପାଇଛି। ଯାତ୍ରୀଙ୍କୁ ସମସ୍ତ ପ୍ରକାର ସୁବିଧା ଦେବାକୁ ରେଲୱେ ନିଜ ଭିତ୍ତିଭୂମି ବିସ୍ତାର କରିଛି। ଗତ 9 ବର୍ଷରେ ରେଲୱେରେ ହୋଇଛି ରେକର୍ଡ ନିବେଶ। ଏହିସବୁ ଯୋଗୁଁ ସାରା ବିଶ୍ୱର ନଜର ଏବେ ଭାରତ ଉପରେ ରହିଛି। ଖାଲି ଏତିକି ନୁହେଁ, ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବିରୋଧୀଙ୍କୁ ତେରଛା ବାଣ ମାରିଛନ୍ତି ମୋଦି। ଗତ 70 ବର୍ଷରେ ଶାସନରେ ବିରୋଧୀ କିଛି ବି କରିନାହାନ୍ତି। ଏବେ ବି ବିରୋଧୀ ପୁରୁଣା ଚିନ୍ତାଧାରାରେ ରହିଛନ୍ତି। ବିରୋଧୀ ନୂଆ ସଂସଦକୁ ବିରୋଧ କରିଥିଲେ, ଜାତୀୟ ଯୁଦ୍ଧ ସ୍ମାରକୀ ନିର୍ମାଣ କରିନଥିଲେ। କିନ୍ତୁ 9 ବର୍ଷର ସରକାର ଭୋଟ ବ୍ୟାଙ୍କ ରାଜନୀତି ଭୁଲି କାମ କରୁଛୁ ବୋଲି ଦୋହରାଇଛନ୍ତି ମୋଦି।